ନମସ୍କାର, ଓମ୍ ଟକ୍ସକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଗତ ଏପିସୋଡ଼ରେ କହିଥିଲି ଦେଖାହେବ, ତ ପୁଣି ସେ ସମୟ ଆସିଛି। ପ୍ରଥମେ କିଛି ମ୍ୟୁଜିକାଲ୍ ଟିପ୍ସ, ପୁଣି କିଛି କଥା। ମ୍ୟୁଜିକାଲ୍ ଟିପ୍ସ, ଆପଣ ପ୍ରଥମେ ଯେତେବେଳେ ବି ଗୀତ ଗାଇବା ଆରମ୍ଭ କରୁଛନ୍ତି, ଆପଣ ଗୋଟେ କୌଣସି ବାଦ୍ୟଯନ୍ତ୍ର ଯଦି କିଛି ବି ନାହିଁ ଆପଣଙ୍କୁ, ଯେମିତି ମୁଁ କହିଥିଲି ପୂର୍ବ ଏପିସୋଡ଼ରେ, ତାନପୁରା ଗୋଟେ ଡାଉନଲୋଡ଼୍ କରିବେ ଆପଣଙ୍କର ସେଲ୍ ଫୋନ୍ରେ, ତା ସାହାରାରେ ବି ଆପଣ ଗୀତ ଗାଇପାରନ୍ତି। ତ ସେଇ ସାହାରାରେ ଯେତେବେଳେ ଆପଣ ଯାଉଛନ୍ତି, ଆପଣ ତାକୁ ଯେତେବେଳେ ଗୀତ ଅଭ୍ୟାସ କରୁଛନ୍ତି, ତାର ଗୋଟେ ରେକର୍ଡ଼ କରନ୍ତୁ। କୌଣସି ବି ରେକର୍ଡ଼ରରେ ଆପଣ ରେକର୍ଡ଼ କରନ୍ତୁ, ଶୁଣନ୍ତୁ। ଯଦି ଆପଣ ଶୁଣିବେ, ଆପଣ ଜାଣିପାରିବେ ଆପଣ କେଉଁ କେଉଁ ଜାଗାରେ ଭୁଲ କରୁଛନ୍ତି ଏବଂ ସେଇ ଯେଉଁ ପ୍ରୋବ୍ଲେମ୍ ଏରିଆ ତାକୁ ଚକ୍ ଆଉଟ୍ କରିବେ, ତାକୁ ପରବର୍ତ୍ତୀ ଇଏରେ ଆପଣ ସୁଧାରିବା ପାଇଁ ଚେଷ୍ଟା କରିବେ। ଗୋଟେ ବଢ଼ିଆ କାହାଣୀ ଅଛି, ମୁଁ କହୁଛି। ଗୋଟେ ଛୋଟ ପିଲାଟେ ଥିଲା, ସିଏ ତା'ର ଜଙ୍ଗଲ ଫଙ୍ଗଲରେ ବୁଲେ ଏବଂ ପଶୁ ପକ୍ଷୀମାନଙ୍କର ଯେଉଁ ସବୁ ଶବ୍ଦ ସେ ସବୁ ଅନୁକରଣ କରି ସେ ନିଜେ ସେସବୁ ଧ୍ୱନିକୁ ସେ ଉତ୍ପନ୍ନ କରେ। ପାଖରେ ଜଣେ ସାଧୁ ରହୁଥିଲେ। ସେ ସବୁବେଳେ ଗାଧୋଇ ଗଲାବେଳେ ଶୁଣନ୍ତି ଗୋଟେ ଏମିତି ଶବ୍ଦ ହେଉଛି, କାରଣ ସିଏ ଏତେ ତାଙ୍କର କାନ ସାର୍ପ ଥିଲା। ସେ ସଙ୍ଗୀତର ଜଣେ ବିଶିଷ୍ଟ ଗୁରୁ, ମୁଁ ତାଙ୍କ ନାଁ କହିବି, ଯେଉଁମାନେ ଜାଣିଥିବେ ସେମାନେ ଜାଣିପାରିଥିବେ ଯେ ସେ କିଏ। ତ ସେ ସବୁବେଳେ ଭାବନ୍ତି ତ ବୋଧେ ମୋର ମନର ଭ୍ରମ କି ଏଇଟା ପଶୁପକ୍ଷୀମାନଙ୍କର ରାବ କି ତାଙ୍କର ଯେଉଁ ଉତ୍ପନ୍ନ ଧ୍ୱନି ସିଏ ନୁହଁ, ଆଉ ଗୋଟେ କିଏ ଲୋକ ତାକୁ ଇମିଟେଟ୍ କରିକି କରୁଛି। ସବୁବେଳେ ଚେଷ୍ଟାରେ ଥାଆନ୍ତି ଯେ ପିଲାଟା ସାଙ୍ଗରେ କେମିତି ଦେଖାହେବ କି ସେ କିଏ, ପିଲା ବୋଲି ତ ଜାଣିନଥିଲେ ଯେ କିଏ ଏମିତି କରୁଛି ତାକୁ। ସେ ତାଙ୍କର ଗୋଟେ ମାଇଣ୍ଡ ଭିତରେ ଥିଲା ଯେ ସେ ତାକୁ କେମିତି ହେଲେ ଦେଖା କରିବେ, ସେ ପିଲାକୁ ଜାଣିବେ ସେ କିଏ। ତ ଏମିତି କିଛି ଦିନ ବିତିଗଲା ପରେ ସେ ପିଲା ବି ତା'ର ବେଶ ଆଗକୁ ବଢ଼ିଲା। ତା'ର ଧ୍ୱନି ଯେତିକି ସେ ସବୁ ଅନୁକରଣ କରିକି କହୁଥିଲା, ସେ ଧ୍ୱନିରେ ସେ ଆହୁରି ପରଫେକ୍ସନ୍ ଆଡ଼କୁ ଗଲା। ଦିନେ କ'ଣ ହେଇଛି, ଗୋଟେ ବଡ଼ ଅଦ୍ଭୁତ ଘଟଣା ଘଟିଲା। ଅଦ୍ଭୁତ ଘଟଣା ଘଟିଲା ମାନେ ସିଏ ଗୋଟେ ସିଂହର ଗୋଟେ ରଡ଼ି ସିଏ ଇମିଟେଟ୍ କରିକି କଲା, ଯେଉଁଥିରେ କି ସେ ଯେଉଁ ବାବା ଥିଲେ ସିଏ ସତ ସତିକା ଡରିଗଲେ। ଯଦି ସିଂହ ଯଦି ଆଟାକ୍ କରେ ତ କ'ଣ କରାଯିବ? ଇଏ ଅବଶ୍ୟ ସାଧୁ ରହନ୍ତ ଲୋକ, ଇଏ ଜାଣିଛନ୍ତି ସିଂହଠୁ କେମିତି ବଞ୍ଚିଯିବାର ଉପାୟ ତାଙ୍କୁ ଜଣା, କିନ୍ତୁ ଡରଟା ତ ରହିବ ମନରେ ସମସ୍ତଙ୍କର, ଏବଂ ସେ ଡରି ଯାଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଆବିଷ୍କାର କରିଥିଲେ ସେ ଯେ ପିଲାଟି ଯିଏ ସବୁ ଧ୍ୱନି କରୁଥିଲା, ତ ତାକୁ ତାର ଏଇଭଳି ଯେଉଁ ବିଶେଷ ଯେଉଁ ଗୁଣ ଥିଲା ଅନୁକରଣ କରିବାର, ସେ ତାକୁ ନିଜ ଶିଷ୍ୟ ହିସାବରେ ଗ୍ରହଣ କରିଥିଲେ। ଆପଣମାନେ ନିଶ୍ଚିତ ଭାବରେ ଜାଣିସାରିଥିବେ ମୁଁ କାହା କଥା କହୁଛି। ସେ ଯେଉଁ ଛୋଟ ପିଲାଟି ଥିଲା, ଯିଏକି ଅଦ୍ୱିତୀୟ ସଙ୍ଗୀତଜ୍ଞ, ଭାରତରେ ଏମିତି ସଙ୍ଗୀତଜ୍ଞ ଆଉ ଜନ୍ମ ହେଇନାହାନ୍ତି ଏପର୍ଯ୍ୟନ୍ତ, ସିଏ ହେଲେ ପଣ୍ଡିତ ତାନସେନ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ତାଙ୍କ ଗୁରୁ ତାଙ୍କଠୁ ଆହୁରି ବଡ଼ ଗୋସ୍ୱାମୀ ହରିଦାସ। ଉଭୟଙ୍କୁ ପ୍ରଣାମ କରିବା। ତ ଜୀବନରେ ସଙ୍ଗୀତର ପ୍ରଭାବ କ'ଣ ଯଦି ଆପଣ ତାନସେନଙ୍କ ବିଷୟରେ ଜାଣିଥିବେ, ଜାଣିବେ ସିଏ ଗୀତ ଗାଇଲେ ବର୍ଷା କରିବାର ଶକ୍ତି ତାଙ୍କର ଥିଲା, ଦୀପରେ ନିଆଁ ଲାଗିଯାଉଥିଲା। ତାନସେନଙ୍କ ପରେ କୌଣସି ସଙ୍ଗୀତଜ୍ଞ ଏଭଳି କିଛି ଘଟଣା କରିନାହାନ୍ତି। ତେଣୁକରି ସଙ୍ଗୀତର ମାନେ ପ୍ରାଧାନ୍ୟତା, ସଙ୍ଗୀତର ବୈଶିଷ୍ଟ୍ୟତା ଏବଂ ସଙ୍ଗୀତ କ'ଣ, ଯଦି ଆପଣ ଯେତିକି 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 ଭିତରକୁ ଯିବେ ସେତିକି ଜାଣିବେ। ଧନ୍ୟବାଦ।